તો હેલો સ્ટુડન્ટ્સ, વેલકમ ટુ મોટીજ. તો આજે અમે ડિસ્કશન કરીએ ગોટે નવા ટોપિક બનવા, સબ્જેક્ટ બનવા, કન્સેપ્ટ ઉપર, જોટા કે તમ ભેરી ભેરી ઇમ્પોર્ટાન્ટ. તેણુ ભિડીયો લાસ્ટ પર્યંત દેખિવ. એકચુઅલી આમ કો વિષયરે મને અમે કથા હવા આજે. તો જો મને બી ટેન્થ એક્ઝામ દઈ સારલ આ રેઝલ્ટ બી તમને બહાર જઈ, જો મને કી ભલો નંબર તમે પાસ કરછ, સેમાનકુ મો તરફરુ ભેરી ભેરી કંગ્રેચ્યુલેશન. તમ બ્રાઇટ ફ્યુચર પર ભેરી ભેરી કંગ્રેચ્યુલેશન. તો આજે મુ ડિસ્કશન કરવા પૂર્વરૂ મુ તમને ગોટે એટા ગોટે રિયાલિટી, તમ જો સોસાયટીર સૌ ગોટે બડ રિયાલિટીર ગોટે સ્ટોરીટી તમને કહીબે. તો સ્ટોરીટી ભલ ભાવે પ્રથમ શેષ પર્યંત શુણ. એકચુઅલી કોણ પર સે સ્ટોરી પછી કહાણી તું નિશ્ચિત બુઝીપારિવ. તો સ્ટોરીટી એમતી થિલા કી આમે સમસ્તે ભાબુ ટેન્થ અમે પાસ કલે, આઉ જો મને બી સબુ ભલ થાંતિ બેસ્ટ થાંતિ, સેમને કો સ્ટ્રીમ ચૂઝ કરંતિ ના સાયન્સ, ઠીક અછે. સેમને તંકા લાઇફ રે બીટેક કરંતિ નહલે ડોક્ટરેટ કરંતિ, ઠીક અછે. તાંકટુ ટિકે કમ વાલા જો મને બી માર રખંતિ સેમને ચૂઝ કરંતિ કોણ કોમર્સ, આઉ સેમને કોણ કરંતિ લાસ્ટ કુ એમબીએ કે બિઝનેસ મેનેજમેન્ટ રે એમબીએ કરંતિ. આ જો મને કે ટિકેટ આવરી તાંકડે બી કમ મને એતે બી ભલો પાઠ પડંતિ ની, સેમને ચૂઝ કરંતિ આર્ટસ. આ તાંકર હલા ગવર્નમેન્ટ જોબ, આ સબુડ બડ પોસ્ટ હલા કોણ ના આઈએસ કિંબા ઓએસ, ઠીક અછે. આ જો મને 10 ફેલ હોંતિ, ઠીક અછે, સેમને આઈધર સેમને કોણ કરંતિ ના પોલિટિક્સ વિશેરે પોસ્યંતિ. આ જો મને કે ટોટલી સ્કૂલ માડંતિ ની, ଇଏ ତ ଟେନ୍ଥ ପର୍ଯ୍ୟନ୍ତ ରହିଲା, ଯେଉଁମାନେ ସ୍କୁଲ ମାଡ଼ନ୍ତିନି ପୁରା ଟେନ୍ଥ ଫେଲ୍ ହୁଅନ୍ତି, ତ ସେମାନେ କ'ଣ କରନ୍ତି କିଛି ନା କିଛି ଆଜି ଗୋଟେ ମଙ୍କ ବା ବାବା ହେଇକି ଏ ସୋସାଇଟିକୁ କୁହନ୍ତି କଣ୍ଟ୍ରୋଲ କରନ୍ତି. ତ ଯେଉଁ ବି ମୁଁ କହିଲି ଏଇଟା ଆକ୍ଚୁଆଲି ଆମ ସୋସାଇଟି ଗୋଟେ ରିଆଲିଟି, ଏଇଟା ମଜାକରେ ନେଇପାର କି ରିଏଲି, କିନ୍ତୁ ମୁଁ ଆଜି ତୁମକୁ ଡିସ୍କସନ୍ କରିବି ଏଇଟା ରିଏଲିଟି ରିଏଲ ଇସ୍ୟୁ ବିଷୟରେ. କାରଣ ଦେଖ, ଆମେ ଭାବୁଛୁ ନା ଆମର କମ୍ ମାର ହେଇଛି, ଆମ ସବୁଠୁ ବହୁତ ଖରାପ ଅଛି, କିନ୍ତୁ ଯେତେବେଳେ ଏଇ ପୋଜିସନ୍କୁ ଦେଖିବା, ତୁମେ ଦେଖ ଗୋଟେ ବିଟେକ୍, ଗୋଟେ ସାଇନ୍ସ ଷ୍ଟୁଡ଼େଣ୍ଟ ଯେତେବେଳେ ବିଟେକ୍ କରୁଛି କିମ୍ବା ଡକ୍ଟରେଟ୍ କରୁଛି, ସିଏ ଗୋଟେ କମର୍ସ କରିଥିବା ପିଲା ବା ଏମ୍ ବି ଏ ବିଜନେସ୍ ମ୍ୟାନେଜମେଣ୍ଟର ଅଣ୍ଡର ହେଉଛି. ଯିଏ ବି ଏମ୍ ବି ଏ ବାଲା କରୁଛି ସିଏ ଗୋଟେ ଆର୍ଟ୍ସ ପଢ଼ିଥିବା ଆଇଏଏସ୍ ଅଣ୍ଡରରେ କାମ କରୁଛି, ତା ଅଣ୍ଡରରେ ବିଟେକ୍ ବାଲା କାମ କରୁଛନ୍ତି. ସେମିତି ଯେଉଁମାନେ କି ଟେନ୍ଥ ଚଏସ୍ ପାସ୍ କରନ୍ତି, ଯଦି ସେମାନେ ପଲିଟିକ୍ସକୁ ଯାଉଛନ୍ତି, ତାଙ୍କ ଅଣ୍ଡରରେ ଆଇଏଏସ୍ ବାଲା କାମ କରୁଛନ୍ତି, ତାଙ୍କ ତଳେ ଏମ୍ ବି ଏ କାମ କରୁଛନ୍ତି, ତାଙ୍କ ତଳେ ବିଟେକ୍ ବାଲା କାମ କରୁଛନ୍ତି. ଆଉ ଟୋଟାଲି ଯେଉଁମାନେ କି ନିର୍ଫଳ ଗଧ, ଯେଉଁମାନେ କି ଫେଲ୍ ହେଉଛନ୍ତି, ସେମାନେ ଯଦି ଆଜ୍ ଏ ମଙ୍କ ଗୋଟେ ସୋସିଆଲ ସର୍ଭିସରେ ହାତ ଦେଉଛନ୍ତି, ତାଙ୍କ ପାଖକୁ ଏଇ ପଲିଟିକ୍ସ ମାନେ ଯାଆନ୍ତି, ଆଉ ତାଙ୍କ ଅଣ୍ଡରରେ ଆଇଏଏସ୍, ତାଙ୍କ ଅଣ୍ଡରରେ ଏମ୍ ବି ଏ ବିଟେକ୍. ତାହେଲେ ଗପ କହିବାର ଅର୍ଥ କ'ଣ ରହିଲା? ତ ଆମକୁ ଯେଉଁ ଟେନ୍ଥ ଏକ୍ଜାମ୍ ନେଇକି ଆମେ ଏତେ ସିରିୟସ୍ ହେଇଯାଉଛେ କି ଆମେ କମ୍ ମାରିଲା, ତ ସିରିୟସ୍ ହେବ ଜରୁରୀ ନୁହେଁ. କାରଣ ଆମେ ରିଏଲିଟି ଦେଖୁଛେ, ରିଏଲିଟି ପୁରା ଅଲଗା. ଯଦି ଆମ ଉପରେ ଆମ ଭିତରେ ସେତିକି କାପାବିଲିଟି ଥିବ, ତାହେଲେ ଆମେ ନିଶ୍ଚିତ ଆଗକୁ ବହୁତ ଭଲ କରିବା, ଠିକ୍ ଅଛି. କିନ୍ତୁ ତା ପୂର୍ବରୁ ତୁମକୁ କିଛିଟା ଜାଣିବା ଜିନିଷ ଅଛି, ଠିକ୍ ଅଛି, ତୁମକୁ ସେ ବିଷୟରେ ମୁଁ କହୁଛି. ତ ଷ୍ଟୋରି ପଛର କଥା ହେଲା କି ଯେଉଁମାନଙ୍କର ବି ଏକ୍ଜାମ୍ରେ ଖରାପ ହେଇଛି, ସେମାନେ ଭାବିବା ଉଚିତ କି ନା ନୁହେଁ କି, ବିକଜ ଏତେ ତୁମର ଲାଷ୍ଟ ଏକ୍ଜାମ୍ ନୁହଁ, ହେଲା, ତୁମେ ବି ଭାବି ନିଅ ଏଇଟା ତୁମର ଲାଷ୍ଟ ଏକ୍ଜାମ୍ ନଥିଲା. କାରଣ 9 ବର୍ଷ ପରେ ତୁମେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ହିଁ ଏକ୍ଜାମ୍ ଦେଲ, ଆପରେ ବହୁତ ସାରା ଏକ୍ଜାମ୍ ଆସିବ ଯାହାକୁ ତୁମକୁ କ୍ୱାଲିଫାଏ କରିବାର ଅଛି. ତ ଏଇଟାକୁ କେବେ ବି ତୁମର ଲାଷ୍ଟ ଏକ୍ଜାମ୍ ବୋଲି ଭାବିବ ନାହିଁ, ଆଉ ଏତେ ସିରିୟସ୍ ବି ନେବ ନାହିଁ, ଠିକ୍ ଅଛି. ଆଉ ଯଦି ବି ତୁମେ ବି ଭାବୁଛ କି ତୁମର ଏକା ହିଁ ଖରାପ ହେଇଛି, ତୁମେ ଗୋଟେ ଫଟୋ ଦେଖାଉଛି, ଏଇଟା ପୁରା ରିଏଲ୍ ଫଟୋ ଦେଖ, 2022 ଆଉ 2023 ତୁମ ଭଳିଆ ପିଲା ଯେ 67% ବା 80% ଭିତରେ ରଖିଛ, ତୁମର ଆହୁରି ଲକ୍ଷେ ପିଲା ବି ଅଛନ୍ତି ଯେଉଁମାନେ ସେତିକି ମାର୍କ ରଖିଛନ୍ତି, ତୁମେ ଏକା ସେ ଦୌଡ଼ରେ ନାହଁ, ତୁମ ଭଳି ଆହୁରି ଅନେକ ପିଲା ଅଛନ୍ତି. ତ ଭିଡ଼ିଓର ମେନ୍ ପଏଣ୍ଟ ଉପରକୁ ଆସିବା, ଯଦି ଯେ ମାର୍କ ରଖିଛ ବଟ୍ ଏବେଠୁ ତୁମକୁ ଗୋଟେ ନୂଆ ପ୍ରସ୍ପେକ୍ଟିଭ୍ ଚାଲିବାକୁ ପଡ଼ିବ. ଦେଖ, ତୁମେ ଯେତେବେଳେ 1 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଗଲ, ତ 9 ବର୍ଷ ବା 9 ଇୟର୍ ତୁମେ ତା ଭିତରେ କ'ଣ ହେଲା, ସଂଘର୍ଷ କରି ବା ଷ୍ଟ୍ରଗଲ୍ କରି ପାଠ ପଢ଼ି ଚାଲିଲ. କିନ୍ତୁ ଯେଉଁ 9 ଇୟର୍ସ ତୁମେ ବିତେଇଲ, ତା ଭିତରେ ଆମେ କେବେ ବି ଶିଖିପାରିଲାନି କି କ'ଣ, ଆମେ ଯଦି କୌଣସି କ୍ଲାସ୍ରେ ଫେଲ୍ ହେଉଛେ, ତା ସେକେଣ୍ଡ କ୍ଲାସ୍କୁ ଆମେ ଯାଇପାରିବା ନାହିଁ. ତୁମେ ଯାଉଥିଲ, ତୁମେ ପାସ୍ ହୁଅ, ଫେଲ୍ ହୁଅ, ତୁମେ 1ରୁ 2କୁ ଗଲ, 2ରୁ 3କୁ ଗଲ, 3ରୁ 4କୁ ଗଲ, 4ରୁ 5କୁ ଗଲ, 5ରୁ 6 ଗଲ,
ଠିକ୍ ଅଛି। ତ ଏଇ ଯେଉଁ ମେଣ୍ଟାଲିଟି 9 ବର୍ଷର ମେଣ୍ଟାଲିଟି ଆମକୁ ବହୁତ ହଇରାଣ କରିବ ଆ ପରେ, କାହିଁକି ଆମର ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର୍ ରହିଛି, ଆମେ ପାସ୍ କିମ୍ବା ଫେଲ୍ ହୁଏ ଆମେ ନିଶ୍ଚିତ ନେକ୍ସଟ ଷ୍ଟେପ୍କୁ ଜମ୍ପ କରିବା, ବଟ୍ ଏଇ 10th ପରେ ତମର ଟୋଟାଲ ଫୋକସ୍ ରହିବ କ'ଣ, ତମ କ୍ୟାରିଅର ଉପରେ, ଠିକ୍ ଅଛି, ପଢ଼ା ଉପରେ ନୁହଁ, କ୍ୟାରିଅର ଉପରେ। କାହିଁକି ନା ତମେ ଦେଖ ଯାହା ବି ପଢ଼ୁଛ 1 ରୁ 10 ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ାର ଷ୍ଟ୍ରକ୍ଚର୍ ଧୀରେ ଧୀରେ ବଢ଼ିବାରେ ଲାଗିଛି, ପ୍ରେସର୍ ବି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏବେ 10th ହେଉଛି ଏମିତି ଗୋଟେ ଷ୍ଟେଜ୍ ଯାହା ପରେ ବି ମାନେ ଯାହା ପରେ ତମକୁ ଗୋଟେ ଗୋଟେ ହର୍ଡ଼ଲ୍ସ ପାର କରିବାର ଅଛି। ଆଉ ଏଇଟା କାହା ବେସିସ୍ରେ, ନା ତମର ମାର୍କ ବେସିସ୍ରେ, ତମ ଆବିଲିଟି ବେସିସ୍ରେ। ତ ତା ପାଇଁ ତମେ କେମିତି ପ୍ରିପେୟାର ହେବ, ତମକୁ ଏଠି ତମକୁ ଜମା ବି ଦରକାର ନାହିଁ, ବା ରିଏଲ ମୋଟିଭେସନ୍ ଏହା ନୁହେଁ କି ତମେ କ'ଣ ପଢ଼ିବ, ହ୍ୱାଟ୍ ୟୁ ରିଡ଼, ଠିକ୍ ଅଛି। ଯଦି ୟାକୁ ନେଇକି ତମେ ଚାଲିବ ତ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ତମ ରହିବନି। ଆଉ ନିଶ୍ଚିତ ତମେ ଯଦି କିଛି ଗୋଟେ ବଡ଼ ଆଚିଭ୍ କରିବାକୁ ଚାହୁଁଛ ତମେ ଏକ୍ଜାମ୍ରେ, ତାହେଲେ ତାହା ବି କେବେ ବି ଫଳପ୍ରଦ ହେବ ନାହିଁ। ତ ତମକୁ ସଦାବେଳେ ଏଇ ପ୍ରସ୍ପେକ୍ଟିଭ୍ ନେଇ ଚାଲିବାକୁ ପଡ଼ିବ ଯେ ହ୍ୱାଏ ହ୍ୱାଏ ଆଇ ରିଡ଼, କାହିଁ ଆମେ ପଢ଼ିବା, ହେଲା। ଯେଉଁମାନେ କି ସୋସିଆଲର ପ୍ରେସରରେ ବା ସୋସାଇଟିର ପ୍ରେସରରେ ଆସିକି ଚୁଜ୍ କରିଛନ୍ତି, ଧର ତାଙ୍କର 60% ଆଭରେଜ୍ ମାର୍କ, ତାର 10th ଟିକେ ଅଧିକା ପଳାଇଛି 80% ମାର୍କ, ତ ସେମାନେ କହୁଛନ୍ତି ବା ସେମାନେ ସୋସାଇଟି ପ୍ରେସର ଆସି କରୁଛନ୍ତି ତୋର ମାର୍କ ତ ଭଲ ଅଛି, ତୁ କାହିଁକି ସାଇନ୍ସ ନ ପଢ଼ିବୁ, କିନ୍ତୁ ବଟ୍ ହ୍ୱାଏ କାହିଁକି ପଢ଼ିବୁ, ସେଇଟା ହେଉଛି ମେନ୍ ରିଜିନ୍, ଠିକ୍ ଅଛି। କାରଣ କାହିଁକି ଏ କଥା ମୁଁ କହିବାର, ତୁମେ ଦେଖ ଏଇଠି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଫଟୋ ଦେଖାଉଛି, ଠିକ୍ ଅଛି। ଦେଖ ଆମେ ଯଦି ଗୋଟେ ସେଇ ଯେଉଁ ଆମର ପୁରା ବେସିକ ସବୁଠୁ ଭଲ ଷ୍ଟ୍ରିମ୍କୁ ନେଇକି ଯଦି ଚାଲିବା, ସବୁଠାରୁ ବେଷ୍ଟ ଯେଉଁଟା ବି ତୁମେ କହୁଛ ସାଇନ୍ସ, ତ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର ମେନ୍ଲି ଇଣ୍ଟେନ୍ସନ୍ ଥାଏ କି ସେମାନେ ଇଞ୍ଜିନିୟରିଂ କିମ୍ବା ଡକ୍ଟରେଟ୍ କରିବେ, ଠିକ୍ ଅଛି। ଯଦି ଇଞ୍ଜିନିୟରିଂକୁ ନେବି ତ ଇଞ୍ଜିନିୟରିଂ ପାଇଁ ଗୋଟେ ଏଣ୍ଟ୍ରାନ୍ସ ଦିଆହୁଏ ଯାହାର ନାଁ ହେଉଛି ଦେଇ କ'ଣ ଜେଇ। ତ ଜେଇରେ ପ୍ରତିବର୍ଷ 11 ଲକ୍ଷରୁ ଅଧିକ ପିଲା ଆଟେଣ୍ଡ କରନ୍ତି, ଠିକ୍ ଅଛି। ତ ସେଠୁ ମାତ୍ର 20-30% ହିଁ କ୍ୱାଲିଫାଏ କରନ୍ତି। ଆଉ ଯାହାର ଜେଇର ଯେଉଁ ସବୁଠୁ ବଡ଼ ବଡ଼ କଲେଜ ଅଛି ବା IIT ଯେଉଁ କହୁଛି, ତା'ର ସିଟ୍ ସଂଖ୍ୟା ହେଉଛି 16,000। ତା ମାନେ ତମେ ଯଦି ଏକ୍ଜାମ୍ ଦେଉଛ ଜେଇର, ତାହେଲେ ତମକୁ କ୍ୱାଲିଫାଏ କରିବାର ପରସେଣ୍ଟେଜ୍ କେତେ ହେବ, 1% ଠାରୁ ବି ଆହୁରି ଲେସ୍। ତମେ ଯଦି କ୍ୱାଲିଫାଏ କରିବାର ଚାନ୍ସେସ୍ କେତେ ହେବ, ପ୍ରୋବାବିଲିଟି ହେଉଛି 1% ଠାରୁ କମ୍, ଠିକ୍ ଅଛି। ତା'ପରେ ସେ ଯେଉଁ 1% ଯେଉଁ ପ୍ରୋବାବିଲିଟି ରହିଲା, ତାହା କେତେବେଳେ ଡିସାଇଡ଼୍ ହୁଏ ନା ଆମର ପ୍ଲସ୍ ଟୁ ପରେ, ଯଦି ବି ଆମେ ପ୍ଲସ୍ ଟୁରେ ସାଇନ୍ସ ଚୁଜ୍ କରୁଛେ, ଠିକ୍ ଅଛି, ତ ପ୍ଲସ୍ ଟୁ ସାଇନ୍ସ ପରେ ହିଁ ଆମେ ଏଇ JEE ଏଣ୍ଟ୍ରାନ୍ସଟା ଦେଇପାରିବା। ଓ JEE ଏଣ୍ଟ୍ରାନ୍ସରେ ପ୍ରୋବାବିଲିଟି ରହୁଛି କେତେ, 1% ଠାରୁ ବି କମ୍। ଆଉ ଗୋଟେ ବି ଏଠି ମାନେ କ୍ରାଇଟେରିଆ ଅଛି, କ'ଣ ନା ତମକୁ ନିଶ୍ଚିତ ପ୍ଲସ୍ ଟୁରୁ 75% ପ୍ଲସ୍ ମାର୍କ ରଖିବାକୁ ପଡ଼ିବ, ଯାହାଫଳରେ କି ତମେ ଏଇ ଏଣ୍ଟ୍ରାନ୍ସଟା ଓନ୍ଲି ଆଟେଣ୍ଡ କରିପାରିବ। ଯଦି ତୁମେମାନେ 75% ରଖୁଛ, ତାହେଲେ ଓନ୍ଲି ଏଣ୍ଟ୍ରାନ୍ସ ହିଁ ଆଟେଣ୍ଡ କରିପାରିବ, କ୍ୱାଲିଫାଏ ତ ଦୂରର କଥା, ଠିକ୍ ଅଛି। ତ ତୁମ ଭିତରେ ଯଦି ସେତିକି କାପାବିଲିଟି ଅଛି ପ୍ରଥମରୁ, ତାହେଲେ ଦେନ୍ ୟୁ ଚୁଜ୍ ସାଇନ୍ସ ଷ୍ଟ୍ରିମ୍, ନହେଲେ ଅଲଗା ବି କିଛି ଅଛି। ତ ବହୁତ ପିଲାଙ୍କୁ ଦେଖୁଛି ସେମାନେ ସୋସାଇଟିର ପ୍ରେସର୍ରେ ଆସିକି ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କରୁଛନ୍ତି, ଜାଣିନଥାନ୍ତି କ'ଣ ପାଇଁ ସେମାନେ ପାଠ ପଢ଼ୁଛନ୍ତି। ତା'ଠୁ ଭଲ କ'ଣ, ତମେ ଯେଉଁଥିରେ ତୁମର କ୍ୟାପାବିଲିଟି ଅଛି ସେ ଷ୍ଟ୍ରିମ୍କୁ ଚୁଜ୍ କରି ସେ ଷ୍ଟ୍ରିମ୍ର ମାର୍କକୁ ଷ୍ଟ୍ରଙ୍ଗ କର, କାରଣ ଫ୍ୟୁଚର୍ରେ ଆଫ୍ଟର 2 ଇୟର୍ସ ତୁମକୁ ଜଣାପଡ଼ିବ ଯେ ମାର୍କର ଭ୍ୟାଲ୍ୟୁ ବହୁତ ଅଛି ଯଦି ତୁମେ ଗୋଟେ ଭଲ କଲେଜ ପାଇବାର ଅଛି। କାରଣ ଦେଖିଲ 10th ରେଜଲ୍ଟ ଯାହାର ଖରାପ ହେଇଛି, ତାକୁ ଗୋଟେ ଭଲ କଲେଜଟି ମିଳିବନି, ଠିକ୍ ଅଛି। ଆଉ କଲେଜ ଅନୁସାରେ ତୁମର ମାର୍କ ବା ଆଭରେଜ୍ ମାର୍କ ଡିସାଇଡ଼୍ ହୁଏ। ତେଣୁ ଯେତେବେଳେ ତୁମେ ଷ୍ଟ୍ରିମ୍ ଚୁଜ୍ କରୁଛ, ତ ଏଇଟା କେବେ ବି ଭୁଲ କରିବନି କି ତୁମେ ଆଜି ସୋସାଇଟିର ପ୍ରେସର ଆସିକି ତୁମେ ସେ ଭୁଲଟି କର, କାରଣ ତୁମକୁ ଫ୍ୟୁଚର୍ରେ ଆର ପରିଣାମ ନିଶ୍ଚିତ ହୋଇବାକୁ ପଡ଼ିବ। ଯଦି ତୁମର କମିଗଲା ମାର୍କ, କମିଗଲା ଯଦି ତୁମ ଷ୍ଟ୍ରିମ୍କୁ ନେଇକି ବହୁତ କମିଗଲା, ତୁମକୁ ସେଇ ଅନୁସାରେ +3 ବି ସେଇଭଳିଆ ଭଲ କଲେଜ ମିଳିବନି, ନା ଆଗକୁ ବି ସେମିତି ଗୋଟେ ଭଲ କଲେଜ ମିଳିବ ଯେତେ ତୁମେ ଟ୍ୟାଲେଣ୍ଟେଡ଼୍ ହେଇକି ପଛ। ତୁମର ଏଇ ଗୋଟେ ଭୁଲ ପାଇଁ ତୁମ ଫ୍ୟୁଚର୍ରେ ଗୋଟେ ଡିଜାଷ୍ଟର୍ ପଳାଇ ଆସିବ, ଠିକ୍ ଅଛି। ତ ଏଇଟା ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯାହାକି ଆମର ଆଗୁଆ ଡିସ୍କସନ୍ କରିବାର ଥିଲା, ଠିକ୍ ଅଛି। ତ ତୁମମାନଙ୍କର ଏବେ ଫର୍ମ ଫିଲ୍ଅପ୍ ହେଇନି, ତ ଫର୍ମ ଫିଲ୍ଅପ୍ ତ ଏଇ ମେନ୍ 29ରୁ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି।
ତା ପୂର୍ବରୁ ତୁମେ ମାଇଣ୍ଡ ମେକଅପ୍ କର, ତୁମେ ଯେଉଁ ବି ଷ୍ଟ୍ରିମ୍ ନେଉଛ ନାହିଁ, ସାଇନ୍ସ ହଉ କିମ୍ବା କମର୍ସ ହଉ କିମ୍ବା ଆର୍ଟ୍ସ ହଉ, ତୁମେ ହ୍ୱାଏ ବା କାହିଁକି ନେବାକୁ ଚାହୁଁଛ? ଯଦି ତୁମର ଫ୍ୟୁଚର୍ରେ କିଛି ତା ରିଲେଟେଡ଼୍ କରିବାର ଅଛି, ମାନେ ଷ୍ଟ୍ରଙ୍ଗଲି ପୁଣି ଷ୍ଟ୍ରଙ୍ଗଲି କରିବାର ଅଛି, ମେଣ୍ଟାଲି ୟୁ ହାଭ୍ ପ୍ରିପେୟାର୍ଡ଼, ଦେନ୍ ୟୁ ଚୁଜ୍, ଠିକ୍ ଅଛି? କାରଣ ଏଇ ହିଁ ଆମକୁ ଏଇ ଯେଉଁ ମୋଟିଭେସନ୍ ପାଏ, ମୋଟିଭେସନ୍ କାହିଁକି, ଇଏ ଆମକୁ ପାଠ ପଢ଼ିବା ପାଇଁ ମଜବୁର କରିଥାଏ। ତ ଏଇଟା ଯଦି ନଥିବ, କାରଣ ମୁଁ ବି ତା'ର ଗୋଟେ ଏକ୍ଜାମ୍ପଲ୍, କାରଣ ମୋର ବି ସେମିତି କିଛି ନଥିଲା, କାହିଁକି ମୋର ନେବାର ଥିଲା କେଉଁ ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ କହିବିନି, ମୁଁ ତ ସାଇନ୍ସ ମାନେ କହିଦେଉଛି, ସାଇନ୍ସ ଷ୍ଟ୍ରିମ୍ ଥିଲା। ତ ମୁଁ ବି କାହିଁ ସାଇନ୍ସ ଷ୍ଟ୍ରିମ୍ ନେଇଥିଲି, ସେତେବେଳେ ମୋର ସେଇ ଗ୍ଲୋ କ୍ଲିୟର୍ ନଥିଲା, ଯାହାକି ମୋର ପଛରେ ମୁଁ ବହୁତ ଅନୁତାପ କରିଥିଲି। ତ ତୁମେମାନେ ଏଇଭଳିଆ ଭୁଲ ଫେସ୍ ନକର, ସେଇଟା ମୁଁ ତୁମମାନଙ୍କୁ ଚାହୁଁନି। ତ ସଦାବେଳେ ଯଦି ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ତୁମକୁ ଯେତିକି ସମୟ ଏବେ ମିଳୁଛି, ସେ ତୁମେ କ୍ଲିଅର୍ ହୁଅ, ମୋତେ କାହିଁକି ଯଦି କେଉଁ ଷ୍ଟ୍ରିମ୍ ନେବାର, ଏମିତିକି କମର୍ସ ବି ହେଉ, ତୁମେ କମର୍ସ ଯଦି ନେବାର ଅଛି, ମୋତେ କାହିଁକି ନେବାର ଅଛି? କାହିଁକିନା ତୁମକୁ ସେଇ ହ୍ୱାଏଟା ତୁମକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତୁମ ସହିତ ରହିବ, ଆଉ ସେଇଟା ମୋଟିଭେଟ୍ କରିବ ତୁମକୁ ପାଠ ପଢ଼ିବା ପାଇଁ, ଆଉ ଗୋଟେ ଭଲ ମାର୍କ ରଖିବା ପାଇଁ, ଆଉ ଗୋଟେ ଭଲ ୱେ, ଭଲ ଡିରେକ୍ସନ୍ ଯିବା ପାଇଁ। ତ ଏଇ କଥା ମନେ ରଖିବ, ଯେଉଁମାନେ ବି ତୁମେ ଭାବୁଛ ଆମର ପରୀକ୍ଷାରେ କମ୍ ଅଛି ବା ତୁମେ ନିଜକୁ ଫେଲୁଅର୍ ହେଉଛ, ତାହେଲେ ଏଇ ଜିନିଷଟା ମନେ ରଖ, କିଛି ଦ୍ୟାଟ୍ ଇଜ୍ ନଟ୍ ଏ ଫେଲୁଅର୍, ଇଟ୍ ଇଜ୍ ଏ ପାର୍ଟ ଅଫ୍ ଲାଇଫ୍, ଇଟ୍ ଏ ପାର୍ଟ ଅଫ୍ ଏକ୍ଜାମ୍, ଦିସ୍ ଇଜ୍ ଦ ଫାଷ୍ଟ ଏକ୍ଜାମ୍ ଅଫ୍ ଲାଇଫ୍, ଦେନ୍ ଆଗକୁ ଆହୁରି ବଡ଼ ବଡ଼ ଏକ୍ଜାମ୍ ଆସିବ, ଡୋଣ୍ଟ ୱରି, ଠିକ୍ ଅଛି? ତ ଆଗାମୀ ନେକ୍ସଟ ସନ୍ଡେ ତୁମକୁ ଏମିତି ଗୋଟେ କଥା କହିବାର ଅଛି, ଯେଉଁଟାକି ଗୋଟେ ସରପ୍ରାଇଜ୍ ତୁମମାନଙ୍କ ପାଇଁ, ଠିକ୍ ଅଛି? ତଥାପି ଟିକେ ହିନ୍ସ ଦେଇଦେଉଛି, ତ ସମସ୍ତଙ୍କର ପ୍ରାୟ 80% ଏଭବ୍ ପିଲାଙ୍କର ତାଙ୍କର ମେଣ୍ଟାଲି ପ୍ରିପେୟାର୍ ଥାନ୍ତି, ମାନେ ଏସବୁ ପଢ଼ା ପିଲା ଥାଆନ୍ତି, ତାଙ୍କର ପଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଆସେ, ସେମାନେ ସେଇଥିପାଇଁ ତ ଏତିକି ମାର୍କ ରଖିଛନ୍ତି। କିନ୍ତୁ 60-80% ଭିତରେ ତାଙ୍କର ପଢ଼ା ଛାଡ଼ିଦେଲେ ତାଙ୍କର ଆଉଟର୍ ନଲେଜ୍ କିମ୍ବା ତାଙ୍କର ଅଲଗା କିଛି ନା କିଛି ହବିଜ୍ ଉପରେ ସେମାନେ ବହୁତ ମାନେ ଫୋକସ୍ ଥାଆନ୍ତି, ତାଙ୍କୁ ସେଇଟା ବି କରିବାକୁ ବା ପ୍ୟାସନେଟ୍ ଥାଆନ୍ତି ତାଙ୍କ ହବିଜ୍ ପାଇଁ। ତ ତା ରିଲେଟେଡ଼୍ ଆମେ କ'ଣ କେମିତି ପାଠ ପଢ଼ିପାରିବା, କିମ୍ବା ଆଜିକା ଡେଟ୍ରେ କ'ଣ କ'ଣ ଅପରଚ୍ୟୁନିଟି ଅଛି, କ୍ୟାରିୟର୍ ଅଛି, ବା କ'ଣ କ'ଣ କରିପାରିବା, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି, ଡିସ୍କସନ୍ କରିବି, ଠିକ୍ ଅଛି? ତ ଏଇଟା ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁମାନେ ବି ତୁମ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଏହାକୁ ଜଣାଇଦେବ ପ୍ଲିଜ୍, ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଥ୍ୟାଙ୍କ ୟୁ ସୋ ମଚ୍, ଦେଖା ହେବା ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେକ୍ସଟ ସନ୍ଡେରେ, ଠିକ୍ ଅଛି?